टाण खरा एका चाली ठारू मा बड़ तो पण तो सरग परे तो এইপଟେ ପତ୍ର ଲଗାଉନ ଜୁଳୁକା ଏଇଠି ପତ୍ର ଲଗା ଏଇଠି ବୈଦା ଦାଦା କତର
দেবে না ରୋଷେଇ ରୁମ୍କୁ ପଳେଇଛି ରୋଷେଇ ରୁମ୍ ମା ଏଇଠୁ ପଳ କାଲି ଦରକାର କାଲି କହିବା କଥା ନି ଏଠି ଏଠି ତ କିଛି ବୁଝୁନ ଖାଲି ଏଟା ବୁଝିନା କ'ଣ ସବୁ ବୁଝତେ ପଡ଼ିବ ରଟି ସେଇଠି ପତ୍ର ନେଇଛ ପତ୍ର ଧରି ହାତ ଦେଇ ନେଇ ପଳେଇବ ବସି ଯାଉନ କ'ଣ